ଆଜି ଏତେ ବଡ଼ ମାର୍ଗଶିର ମାସ ଗୁରୁବାରଟାରେ ମୋ ମା ବାପାଙ୍କୁ ଏତେ ସକାଳୁ ସକାଳୁ କ'ଣ ପାଇଁ ଯିବା ପାଇଁ ପଡ଼ିଲା, ଶୁଣନ୍ତୁ କହୁଛି। ସକାଳୁ ସକାଳୁ ମୁଁ ମୋର ରାତି 4ଟାରୁ ଉଠି ଗାଧେଇ ପାଧେଇ, ଫୁଲ ପୁରସୁଙ୍ଗା ଦେଇ, ଝୁଣ୍ଟି ପକେଇ, ଝୁଣା ଦେଇ ସବୁ କାମ ସାରି ଦେଇଥିଲି। ଆଉ ମୋ ମା ମଧ୍ୟ ମୋତେ ବହୁତ ସାହାଯ୍ୟ କରିଥିଲା। ଆମେ ତ ମା ଝିଅ ଆମର ବହୁତ ଖୁସି ହେଇକି କାମ ସବୁ କରିଥିଲୁ। ଆଉ ଠିକ୍ ସେଇ ଟାଇମରେ ମୋ ଭଉଣୀ ଫୋନ୍ କରିକି କହିଲା ଯେ ସକାଳୁ ସକାଳୁ ଆମ ବାଛେରୀଟା କୁଆଡ଼େ ମରିଗଲା। ଆଉ ଏଇ କଥା ଶୁଣି ମୋ ମା ବାପା ଜଲ୍ଦି ଜଲ୍ଦି ଘରକୁ ଏତେ ସକାଳୁ ସକାଳୁ ବାହାରି ଗଲେ। ଆଉ ମା ବାପା ଥିଲେ ଯେ ଘର କେତେ ଖୁସି ଲାଗେ, ଆଉ ସେମାନେ ଚାଲିଗଲା ପରେ ବହୁତ ଦୁଃଖ ଲାଗୁଥିଲା। ଆଉ ବେଶୀ ଦୁଃଖର କଥା ଥିଲା, ଆମ ବାଛୁରୀଟା ଆଜି ଏତେ ବଡ଼ ଦିନଟାରେ ମରିଗଲା। କୁହାଯାଏ, ଗୋରୁ ଗାଈ ମାନେ କୁଆଡ଼େ ଘରେ ଥିଲେ ଆସୁଥିବା, ଘର ଉପରକୁ ଆସୁଥିବା ବିପଦକୁ ସେମାନେ ତାଙ୍କ ଉପରେ ଟାଳି ନିଅନ୍ତି। ଜାଣିନି କୋଉ ବିପଦ ଯେ ମୋ ବାପା ଘର ଉପରକୁ ମାଡ଼ି ଆସିଥିଲା ଆଉ ସେ ବାଛୁରୀ ତା ଉପରକୁ ଟାଣି ନେଲା। ହଉ, ସେ କଥା ସବୁ ଛାଡ଼ନ୍ତୁ। ଆଉ ତାପରେ ସେମାନେ ବାହାରି ଯାଇଥିଲେ ଘରକୁ। ଆଉ ତାପରେ ମୁଁ ମୋର ଚାଲି ଆସିଥିଲି ପୂଜା କରିବା ପାଇଁ, କାହିଁକି ନା ଆମ ଘରେ ଯେହେତୁ ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ଅଛି ଆଉ ତାକୁ ଏଇ ମାର୍ଗଶିର ମାସରେ ଆମେ ମାଣବସା ତ ଆମ ଘରେ ନାହିଁ, ଆଉ ସେଇ ପାଇଁ ପିତ୍ତଳର ମା ଲକ୍ଷ୍ମୀ ଆଉ ପ୍ରଭୁ ଗଣେଶଙ୍କୁ ଆଣି ଆମେ ଘରେ ଏଇ ଦିନରେ ବହୁତ ଧୁମଧାମରେ ଭାବେ ପୂଜା କରିଥାଉ। ଆଉ ତାପରେ ସବୁ ଠାକୁରମାନଙ୍କୁ ପୂଜା କରିଦେଇଥିଲି। ଆଉ ତାପରେ ତଳକୁ ଆସି ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେଇଥିଲି ଆଉ ମୁଁ ମଧ୍ୟ ଟିକେ ପ୍ରସାଦ ଖାଇ ଦେଇଥିଲି। ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଏବେ ବି ମୋ ଭଏସଟା କ୍ଲିଅର ହେଉନି ଆଉ ଆପଣମାନଙ୍କ ସହିତ କଥା ହେଲା ବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେ କଥା ସବୁ ଛାଡ଼ନ୍ତୁ। ଆଉ ତାପରେ ମୁଁ ଖାଇ ଦେଇଥିଲି ପୁରୀ ପୋଟଳ କଷା ଆଉ ତା ସହିତ ପ୍ରସାଦ। ଆଉ ଖାଇସାରିଲା ପରେ ମା ଯାଇଥିଲେ ଦୋକାନ ଆଉ ଆଣିଥିଲେ ଗୋଟେ ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ି ଟିକେ ଖାଇ ଦେଇଥିଲି। ଆଉ ତାପରେ ମୋତେ ତ ଏତେ ଭୋକ ହେଉନଥିଲା। 4ଟା ବେଳେ, ଯେହେତୁ ଆଜି ଗୁରୁବାର ରାତିରେ ଭାତ ଖିଆ ହେବନି, ସେଇ ପାଇଁ 4ଟା ବେଳେ ଯାଇକି ଟିକେ ଭାତ ଖାଇ ଦେଇଥିଲି। ଆଉ ତାପରେ ସନ୍ଧ୍ୟାବେଳେ ସବୁ କାମ ସାରି ବସି ଯାଇଥିଲି ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ। ମୋତେ ତ ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ କଣ୍ଟେଣ୍ଟ ଭିଡ଼ିଓ ଦେଖିବାର ଅଛି, ତାହେଲେ ଏସ୍ ପି ସଞ୍ଜୟ ଆଇଡିକୁ ସବସ୍କ୍ରାଇବ କରନ୍ତୁ।